Hello my dear juniors, welcome and welcome back to my channel Science Junction. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଉପକରଣ ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଲଙ୍ଗଳ ବିଷୟରେ ପଢ଼ିବା। ତ ଲଙ୍ଗଳର ଫଟୋ ମୁଁ ଦେଖେଇଥିଲି ତୁମକୁ ପାର୍ଟ ଟୁରେ। ଯେଉଁମାନେ ଦେଖିନ ପାର୍ଟ ଟୁ, ଯାଇକି ପାର୍ଟ ୱାନ୍, ପାର୍ଟ ଟୁ ଚ୍ୟାନେଲରେ ଅଛି, ଦେଖିଦେବ। ପାର୍ଟ ୱାନ୍, ପାର୍ଟ ଟୁ ଦେଖିଲେ ହିଁ ତୁମେ ପାର୍ଟ ଥ୍ରୀଟାକୁ ଭଲସେ ବୁଝିପାରିବ। ତ ଫାଷ୍ଟ ଯାଇକି ତୁମେ ପାର୍ଟ ୱାନ୍, ପାର୍ଟ ଟୁ ଦେଖିଦିଅ, ତାପରେ ଯାଇ ପାର୍ଟ ଥ୍ରୀ ଦେଖିଲେ ତୁମେ କିଛି ବୁଝିପାରିବ। ତ ଲଙ୍ଗଳ ବିଷୟରେ ପଢ଼ିବା। ବହୁ ପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା କିମ୍ବା ଓଟ, ମଇଁଷି ଏହାକୁ ଟାଣନ୍ତି। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ତ ବହୁ ପୁରାତନ କାଳରୁ, ଅର୍ଥାତ୍ ପ୍ରାଚୀନ କାଳରୁ, ମାନେ ବହୁତ ପୁରୁଣା ଯୁଗରୁ ଜମି କର୍ଷଣ, ମାନେ ହଳ କରିବା ଯାହାକୁ ଆମେ ବୁଝୁଛେ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି। ତ ଅନାବନା ଘାସ କ'ଣ ନା ଧାନ ଗଛ ଜାଗାରେ ଯେଉଁ ଘାସ ଉଠି ଯାଇଥିବ କି ଆଉ କ'ଣ କିଛିଟା ଉଦ୍ଭିଦ ଉଠି ଯାଇଥିବ, ସେଗୁଡ଼ିକ ପୋଷକ ତତ୍ତ୍ୱ ଗୁଡ଼ାକ ଯେଉଁ ଧାନ ଗଛ ପାଇବା କଥା, ତା ଦେହରୁ ଅଧା ପୋଷକ ତତ୍ତ୍ୱ ସେ ଘାସ ଗ୍ରହଣ କରିନେବ, ଅନାବନା ଘାସ। ତ ସେଗୁଡ଼ିକ ପୁଣି ଦମନ କରିବା ବି ଆବଶ୍ୟକ। ତ ସେଇଥିପାଇଁ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଏ। ଏହି ଉପକରଣଟି କାଠରେ ତିଆରି ବା ଲୁହାରେ ବି ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା କି ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ତ ସାଧାରଣତଃ ଆମେ ଦେଖିଥିବା ଦୁଇଟା ବଳଦ ହିଁ ଟାଣନ୍ତି। ଘୋଡ଼ା, ଓଟ, ମଇଁଷି ୟାକୁ ଅଲଗା ଅଲଗା ଜାଗାରେ ଟାଣନ୍ତି, ବଟ୍ ଆମ ଓଡ଼ିଶାରେ ଆମେ ଦେଖିଛେ ବଳଦମାନେ ହିଁ ସାଧାରଣତଃ ଟାଣନ୍ତି ଲଙ୍ଗଳକୁ। ଏଥିରେ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତାକୁ ଅଣ୍ଡରଲାଇନ୍ କରିଦେବ। ତ୍ରିଭୁଜାକୃତି ଲୁହା ପ୍ଲେଟ୍ଟା ଯେଉଁ ଥାଏ, ତାକୁ ଲଙ୍ଗଳ ମୁଣ୍ଡା କୁହନ୍ତି। ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କୁହାଯାଏ। ଆକୁ ମଧ୍ୟ ଅଣ୍ଡରଲାଇନ୍ କରିଦିଅ। ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। କଣ୍ଟି ମାନେ ହ୍ୟାଣ୍ଡେଲ୍। ହାତରେ ଯେଉଁ ଅଂଶଟାକୁ ଧରିକି ସେ ନିଅନ୍ତି, ତାକୁ କଣ୍ଟି କହନ୍ତି। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ ଲୋକ ହଳେ ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବ୍ୟବହାର କରାଯାଉଛି। ତ ଯେହେତୁ ଆଧୁନିକ ଯୁଗ ହେଲା, ସବୁକିଛି ଯେହେତୁ ଆଧୁନିକ ହେଇଗଲା, ତ ଲଙ୍ଗଳଟା କାଠରେ ଥିଲା, ଯେଉଁଟା ଆମେ ଏବେ ଚିତ୍ର 1.1 ଏରେ ଆମେ ଦେଖୁଛେ, ତ ସେଇଟା ହେଉଛି ଲୁହା ଲଙ୍ଗଳ। ଆଉ 1.1 ବିରେ ଯେଉଁଟା ଦେଖୁଛେ, ସେଇଟା ହେଉଛି କାଠ ଲଙ୍ଗଳ। ଆଉ ଯେଉଁ ବେକରେ ଯେଉଁଟା ତା'ର ପଡ଼ିଛି, ସେଇଟା ହେଉଛି ଜୁଆଳି। ଲଙ୍ଗଳ ବିଷୟରେ ପଢ଼ିଲେ। ବର୍ତ୍ତମାନ ଆମେ କଲ୍ଟିଭେଟର ବା ପାୱାର ଟିଲର ବା ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ କ'ଣ, ତା ବିଷୟରେ ଜାଣିବା। ତ ଲଙ୍ଗଳ ବିଷୟରେ ବି ତୁମର ସଂକ୍ଷିପ୍ତ ଟିପ୍ପଣୀ ପଡ଼ିପାରେ ଆଉ କଲ୍ଟିଭେଟର ବିଷୟରେ ବି ପଡ଼ିବ। ତ ସବୁକୁ ଭଲସେ ପଢ଼ିଥିବ ଆଉ ତୁମେ ଶୁଣିଯିବ ଯଦି ମନ ଦେଇ, ତୁମର ଅଧା ମନେ ରହିଯାଇଥିବ। ତ କଲ୍ଟିଭେଟର ବିଷୟରେ ପଢ଼ିବା। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହେଉଛି। ତ କଲ୍ଟିଭେଟରର ଚିତ୍ର ମଧ୍ୟ ମୁଁ ପାର୍ଟ ଟୁରେ ଦେଖେଇଛି, ତୁମେ ଯାଇକି ଦେଖିପାର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳକୁ କଲ୍ଟିଭେଟର କୁହାଯାଏ। କଲ୍ଟିଭେଟର ବ୍ୟବହାର ଦ୍ୱାରା ସମୟ ମଧ୍ୟ କମ୍ ଖର୍ଚ୍ଚ ହୁଏ, କାରଣ ଯେତେବେଳେ ଲଙ୍ଗଳ ଟଣା ହେଉଥିଲା, ତ ବଳଦ ଘୋଷାଡ଼ି ଘୋଷାଡ଼ି ନେବେ, ଅବଭିୟସଲି ସମୟ ଟିକେ ଅଧିକା ଲାଗିବ। ଯେହେତୁ ଟ୍ରାକ୍ଟର ଦ୍ୱାରା ଟଣା ହେଉଛି, ସମୟ ଟିକେ କମ୍ ଖର୍ଚ୍ଚ ହେଉଛି ଆଉ ମଜୁରୀ ବି କମ୍ ଖର୍ଚ୍ଚ ହେଉଛି। ବର୍ତ୍ତମାନ ଆମେ ପଢ଼ିବା କୋଦାଳ କ'ଣ। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। କୋଦାଳ ତୁମେ ସାଧାରଣତଃ ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଛ, ସେମାନେ ଜାଣିଥିବ କୋଦାଳ ଆଉ କିଛିଟା ପିଲା ମଧ୍ୟ ଦେଖିଥିବ କୋଦାଳ। ପ୍ରାୟ ପିଲା ଦେଖିଛ। ତ ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣିକି ହାଲୁକା କରାହୁଏ। ଅନାବନା ଗଛ ସଫା କରିବା ପାଇଁ ସାଧାରଣତଃ ଏହାକୁ ବ୍ୟବହାର କରାଯାଏ। ଏଥିରେ ଏକ ଲମ୍ବା କାଠ ବା ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଆମେ ଦେଖିଛେ ସାଧାରଣତଃ ବାଉଁଶ ବା କାଠର ବେଣ୍ଟ ଲାଗିଥାଏ। ଲୁହା ବେଣ୍ଟ ଗୋଟେ ଗୋଟେ ଦେଖିଛେ, କିନ୍ତୁ ସାଧାରଣତଃ ଆମେ ଦେଖିଛେ ଯେ କାଠ ବା ବାଉଁଶର ବେଣ୍ଟ। ତ ଏହି ବେଣ୍ଟରେ ଗୋଟେ ଚଉଡ଼ା ବା ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ସେ ଲୁହା ପ୍ଲେଟ୍ ସାହାଯ୍ୟରେ ମାଟିକୁ ତଡ଼ା ହୁଏ ଆଉ ଘାସ ଫାସ ବି, ଯେଉଁ ଅନାବନା ଘାସ ସଫା କରାଯାଏ। ବର୍ତ୍ତମାନ ଆମେ ପଢ଼ିବା ମଞ୍ଜି ବୁଣା। ମୃତ୍ତିକା ପ୍ରସ୍ତୁତି ହେଇଗଲା, ବେସ୍ ହେଇଗଲା, ତ ମଞ୍ଜି ବୁଣା ହେବ। ବର୍ତ୍ତମାନ ମଞ୍ଜି ବୁଣିବା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତ କ'ଣ ପଢ଼ିଲେ? ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମାନେ ଏଇଟା କ୍ୱେଶ୍ଚିନ୍ ଆସିଯିବ, ଅଣ୍ଡରଲାଇନ୍ କରିଦେଇଥିବ କି ଫସଲ ଉତ୍ପାଦନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଲା ମଞ୍ଜି ବୁଣା। ଯେହେତୁ ଆମେ ଜାଣିଛେ କି ମଞ୍ଜିରୁ ଗଛଟା ହେବ ନା, ମଞ୍ଜିଟା ଠିକ୍ ଥିବା ଦରକାର, ଅଧିକ ଅମଳକ୍ଷମ ବିହନ ହେଇଥିବା ଦରକାର, ସୁସ୍ଥ ହୋଇଥିବା ଦରକାର, ପରିଷ୍କାର ବିହନ ହେଇଥିବା ଦରକାର। ତାହେଲେ ଯାଇକି ଗଛଟା ଆମର ହୃଷ୍ଟପୃଷ୍ଟ ଭାବେ ଭଲସେ ଗ୍ରୋ କରିବ, ଭଲସେ ବଢ଼ିବ। ତ ଯଦି ମଞ୍ଜିଟା ଫାଷ୍ଟରୁ ଠିକ୍ ନଥିବ, ତାହେଲେ ଗଛଟା କେମିତି ଭଲ ହେବ ବୋଲି ଆମେ ଭାବିବା? ଗଛ ସେମିତି ଗୋଟେ ଗୋଟେ ଜାଗାରେ ଗଛ ଟୋଟାଲି ହେବନି, ଆଉ ଗୋଟେ ଗୋଟେ ଜାଗାରେ ଗଛ ହେବ, ତା ଦେହରେ ଫଳ ଭଲ ହେବନି, କି ଫୁଲ ଗଛ ଲଗେଇଥିଲେ ଫୁଲ ବି ଭଲ ହେବନି। ତ ଆମକୁ ଠିକ୍ ପରିମାଣରେ ତା'ର ଯାହା ଆମକୁ ଦରକାର, ସେଇଟା ମିଳିବନି। ସେଥିପାଇଁ ଅଧିକ ଉନ୍ନତମାନର ବିହନ ବାଛିବା ଦରକାର ଆଉ ସୁସ୍ଥ, ଭଲ ଆଉ ପରିଷ୍କାର ବିହନ ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନର ବ୍ୟବହାର କରିଥାନ୍ତି। ତ ମୁଁ ଯେମିତି କହିଲି କି ଅଧିକ ଅମଳକ୍ଷମ ବିହନ ହେଲେ ହିଁ ଆମ ଫସଲଟା ଭଲ ହେବ। ତ ଆମେ ବୁଝି ଜାଣିବା ବର୍ତ୍ତମାନ ବିହନ ଆମେ କେମିତି ଜାଣିବା କି ଏଇଟା ସୁସ୍ଥ, ଏଇଟା ଭଲ ଉନ୍ନତ କିସମର ବିହନ ବୋଲି। ବିହନ ମନୋନୟନ ପଢ଼ିବା। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମେ ମନରେ ପ୍ରଶ୍ନ ଉଠୁଥିବ, କାହିଁକି ମଞ୍ଜି ଭାସିଲା, ଅନ୍ୟ ସବୁ ବୁଡ଼ିଗଲା? ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି, ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ, ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହୋଇଥାନ୍ତି, ତେଣୁ ହାଲୁକା। ଫଳରେ ସେଗୁଡ଼ିକ ପାଣିରେ ଭାସନ୍ତି। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ପାରମ୍ପରିକ ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ତ ବର୍ତ୍ତମାନ ଆମେ ପଢ଼ିବା କି ବିହନ ମନୋନୟନ କ'ଣ। ତ ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ। ସାଧାରଣ ବୁଟ ମଞ୍ଜି ନିଅ କି ତୁମେ ଯେଉଁ ମଞ୍ଜି ବି ଆଣିଛ, ସେଇ ମଞ୍ଜି ନିଅ। ତ ଆମେ ଘରେ ବି ପରୀକ୍ଷା କରିକି ଦେଖିପାରିବା। ତ ଗୋଟେ ପାଣି ପାତ୍ରରେ ନେବ, ଯେଉଁ ବୁଟ ମଞ୍ଜି, ଯେଉଁ ମଞ୍ଜି ତୁମେ ଲଗାଇବା ପାଇଁ ଆଣିଛ, ସେ ମଞ୍ଜି ସେ ପାଣି ପାତ୍ର, ଗିନା ହେଉ, ତାଟିଆ ହେଉ, ଯେଉଁ ସେ ମଞ୍ଜି ଦେଖିବ କିଛିଟା ବୁଡ଼ିଯିବ, କିଛିଟା ଭାସିବ। ଯେଉଁଗୁଡ଼ାକ ଭାସିଲା, ସେଗୁଡ଼ିକ ହେଉଛି ହାଲୁକା, ଫମ୍ପା, ତା ଭିତରେ କିଛି ବି ନାହିଁ। ସେଗୁଡ଼ିକ ମାନେ ନଷ୍ଟ ହୋଇଯାଇଥିବା ମଞ୍ଜି ଆଉ ମାନେ ସେଗୁଡ଼ାକ କିଛି କାମରେ ଆମର ଆସିବନି। ଯେଉଁଗୁଡ଼ାକ ବୁଡ଼ିଗଲା, ତା ଭିତରେ କିଛିଟା ମାନେ ସେମିତି ଜିନିଷ ହୃଷ୍ଟପୃଷ୍ଟ ବୋଲି ସେଗୁଡ଼ାକ ସିନା ବୁଡ଼ିଗଲା, ଆଉ ଯେଉଁଗୁଡ଼ାକ ତା ଫମ୍ପା, ହାଲୁକା, ସେଗୁଡ଼ାକ ଭାସିଲେ। ଯେଉଁଗୁଡ଼ାକ ବୁଡ଼ିଗଲେ, ସେଗୁଡ଼ିକ ହେଉଛନ୍ତି ସୁସ୍ଥ ମଞ୍ଜି। ଯେଉଁଗୁଡ଼ାକ ଭାସିଲେ, ସେଗୁଡ଼ିକ ହେଉଛନ୍ତି ମାନେ ଖରାପ ମଞ୍ଜି, ଫମ୍ପା ମଞ୍ଜି। ତ ବିହନ, ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ଆକୁ ଅଣ୍ଡରଲାଇନ୍ କରିଦିଅ। ଭସା ପଦ୍ଧତି ମାନେ ପଡ଼ିଯିବ କି ଫଳ ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ଡ୍ୟାସ୍ ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ, ସେଟା ପଡ଼ିଯିବ। ତ ଅଣ୍ଡରଲାଇନ୍ କରିଦିଅ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ମଞ୍ଜି ବୁଣା ଯନ୍ତ୍ରକୁ ଡ୍ରିଲିଂ ଯନ୍ତ୍ର ବି କୁହାଯାଏ। ବର୍ତ୍ତମାନ ତାକୁ ଡ୍ରିଲିଂ ଯନ୍ତ୍ର କୁହାଯାଉଛି। ଆଗରୁ ଆମେ ପାରମ୍ପରିକ ଯନ୍ତ୍ର ସମ୍ବନ୍ଧରେ ଟିକେ ପଢ଼ିବା। ପାରମ୍ପରିକ କହିଲେ ଆଗରୁ ଯେଉଁଟା ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଆଧୁନିକ ଯୁଗ ପାଇଁ ନୁହଁ। ପାରମ୍ପରିକ କହିଲେ ଆମର ମାନେ ବହୁତ ପୁରୁଣା କାଳରୁ ବ୍ୟବହାର ଯେଉଁଗୁଡ଼ା କରାଯାଉଥିଲା, ଯେତେବେଳେ ଆମ ମାନେ ଡେଭଲପ୍ ଏତେ ହେଇନଥିଲା, ଆମେ ଆମ ମାନେ କାର୍ଯ୍ୟ ସବୁ ଡେଭଲପ୍ ହେଇନଥିଲା, ତ ସେତେବେଳେ ଏ କେମିତି ବ୍ୟବହାର ଆମର ହେଉଥିଲା, ମଞ୍ଜି ବୁଣା କେମିତି କରାଯାଉଥିଲା, ତା ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ ଏକ କାହାଳି ସଦୃଶ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ତମେ ସାଧାରଣତଃ ଦେଖିଥିବ। କାହାଳି ମୁହଁରେ ଢଳା ହୋଇଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ତ ତା ଦେହରେ କିଛିଟା ପାଇପ୍ ବି ଲାଗିଥିଲା, ତ ସରୁ ପାଇପ୍ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। ତ ସେ ବର୍ତ୍ତମାନ ଆମେ ପଢ଼ିବା ମଞ୍ଜି ବୁଣା ବା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ତ ୟାକୁ ଅଣ୍ଡରଲାଇନ୍ କରିଦିଅ। ତ ଟ୍ରାକ୍ଟରରେ ଖଞ୍ଜା ଯାଇଛି ଯେଉଁ ଡ୍ରିଲିଂ ଯନ୍ତ୍ର, ତ ଯେହେତୁ ଆଧୁନିକ ଯୁଗ ହେଲା, ସବୁକୁ ଆମେ କେମିତି କମ୍ ସମୟରେ କରିବା ତାର ଚିନ୍ତାରେ ସମସ୍ତେ ଲାଗିଗଲେ। ତ ସେଥିପାଇଁ ଟ୍ରାକ୍ଟରରେ ଖଞ୍ଜା ହେଲା ଡ୍ରିଲିଂ ଯନ୍ତ୍ର, ତା ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହେଲା। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମାନେ ଯେହେତୁ ସେ ତା ସେଥିରେ କ'ଣ ପଡ଼ିଲା ନା ଦୁଇଟା ତିନିଟା ସରୁ ପାଇପ୍ ଲାଗିଥିଲା, ସେଥିରେ ମଞ୍ଜି ପଡ଼ିଲା। ତ କେଉଁଠି ଦୁଇଟା ପଡ଼ିଲା, କେଉଁଠି ଗୋଟେ ପଡ଼ିଲା, କେଉଁଠି ଆଦୌ ପଡ଼ିଲା ନାହିଁ, କେଉଁଠି ତିନିଟା ପଡ଼ିଗଲା, କେଉଁଠି ଚାରିଟା ପଡ଼ିଗଲା, ଏମିତି ହେଉଥିଲା। ତ ଯାହାଦ୍ୱାରା ଗଛ ଗୁଡ଼ିକ ବଢ଼ିବାରେ ବହୁତ ଅସୁବିଧା ହେଉଥିଲା। ତ ଏଇ ଯନ୍ତ୍ର ଦ୍ୱାରା କ'ଣ ନା ମଞ୍ଜି ଗୁଡ଼ିକ ସମାନ ଭାବେ, ମାନେ ସବୁ ଜାଗାରେ ଗୋଟେ ଗୋଟେ ଠିକ୍ ଦୂରତାରେ, ମାନେ ସଠିକ୍ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ସମାନ ଗଭୀରତାରେ ପଡ଼ିଥାଏ। ମାନେ ମାଟି ଭିତରକୁ ସମସ୍ତେ ସମାନ ଗଭୀରତାରେ ଯାଇଥାନ୍ତି ଏବଂ ମଞ୍ଜି ଗୁଡ଼ିକ ମାଟି ଉପରେ ଘୋଡ଼ାଇ ହୋଇଯାଏ। ମଞ୍ଜି ଗୁଡ଼ିକ ମାଟି ଉପରେ ଘୋଡ଼ାଇ ହେଲେ କ'ଣ ହେବ ନା ପକ୍ଷୀମାନେ ଏହାକୁ ଖାଇପାରିବେ ନାହିଁ। ସେ ଯନ୍ତ୍ରରେ କ'ଣ ନା ମଞ୍ଜି ଗୁଡ଼ିକ ମାଟି ଉପରେ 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 ରହିଯାଉଥିଲେ, ତ ସେଇ ଯୋଗୁଁ ପକ୍ଷୀମାନେ ଖାଇ ଦେଉଥିଲେ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ, ଯେଉଁଟାକି ମୁଁ ଆଗରୁ କହିଲି। ତ ଏବେ କ'ଣ ଗୋଟେ କ୍ୱେଶ୍ଚିନ୍ ଆସିଲା, ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ, ତେବେ କାହିଁକି ମୁଣି ଭିତରେ ଛୋଟ ଚାରା ରଖାଯାଏ? ତାର ଉତ୍ତର ଦେଖିବା କ'ଣ। ତ ଏଇ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ରଟା ତୁମେ ଟିକେ ପଢ଼ି ଦେଇଥିବ, ସଂକ୍ଷିପ୍ତ ଟିପ୍ପଣୀ ପଳେଇ ଆସିବ, ପରୀକ୍ଷାରେ ନିଶ୍ଚିନ୍ତ ପଡ଼ିବ। ଆଉ ଭଲସେ ପଢ଼ିଥିବ, ଆଉ ତୁମେ ଶୁଣିବାରେ ହିଁ ଅଧା ମନେ ରହିଯିବ। ଏକ ନର୍ସରୀରେ କାହିଁକି ଏମିତି ରଖାଯାଏ, ଆମେ ବର୍ତ୍ତମାନ ଏହାର ଉତ୍ତର ଜାଣିବା। ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତ୍ତରାଯାଏ। ଏହି ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲ ଚାରା ଆଦି ନର୍ସରୀରେ ଉତ୍ତରାଯାଇ ପରେ ଲଗାଯାଏ। ଧାନ ଭଳି ବିହନକୁ ନର୍ସରୀରେ ବୁଣା ହେଇଯିବ, ଖୁବ୍ ଶୀଘ୍ର ଉତାରି ଦେବେ ତାକୁ। ପୁଣି ଧାନ ଉଠି ତଳି ହେଇଗଲେ ଜମିରେ ରୁଆ ହେବ। ମାନେ ତୁମେ ସାଧାରଣତଃ ଦେଖିଥିବ କି ଯେଉଁମାନେ ଗାଁ, ତୁମେ ଜାଣିଥିବ ବିଲ ବାଡ଼ି ବିଷୟରେ ସମ୍ପର୍କ, ମାନେ ଟିକେ ତୁମର କନେକ୍ଟ ଥିବ, କନେକ୍ସନ୍ ଟିକେ ଥିବ, ତ ତୁମେମାନେ ଜାଣିଥିବ କି କେମିତି କ'ଣ ରୁଆ ହୁଏ। ମାନେ ତଳି ଉଠିଗଲେ ତାକୁ ପୁଣି ନେବେ, ପୁଣି ଉଠେଇକି ପୁଣି ଆଉ ଗୋଟେ ଜାଗାରେ ଏମିତି ରୁଇବେ, ତ ସେଇଟା କୁହାଯାଏ ରୁଆ ହେବ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ, ଫୁଲ ଚାରା, ତ ଆମେ ସାଧାରଣତଃ ଫୁଲ ଗଛ ହିଁ ଆଣୁ ନର୍ସରୀରୁ। ତ ଆଗ ନର୍ସରୀରୁ ଉତ୍ତରା ହେବ, ତାପରେ ଯାଇ ଲଗାଯାଏ। ଆର ଆନ୍ସର୍ଟା ପାଇଗଲ। ଏତିକ ହେଉଛି ତାର ଆନ୍ସର୍। ତୁମେ ଏଇଟାକୁ ନୋଟ୍ କରିଦେଇଥିବ। ତ ମୁଁ ବି ତୁମକୁ ନୋଟ୍ସ ମୋର ସେୟାର କରିବି, ଯେହେତୁ ମାନେ ପ୍ରତି ବିଷୟର ନୋଟ୍ସ ମୋ ପାଖରେ ଅଛି ଏବଂ ମୁଁ ସବୁ ସେୟାର କରିଦେବି ତୁମକୁ। ଏ ଫାଷ୍ଟ ବିଷୟ ସରିବା ପରେ, କ୍ୱେଶ୍ଚିନ୍ ଆନ୍ସର୍ ପରେ ମୁଁ ନୋଟ୍ସ ଗୁଡ଼ାକ ତୁମକୁ ସବୁ ସେୟାର କରିବି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣର ସୂର୍ଯ୍ୟାଲୋକ ସହ ମାଟିରୁ ପୋଷକ ଖାଦ୍ୟ, ଜଳ ପାଏ। ବେଳେବେଳେ କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ଗହଳି ରୋକିବା ପାଇଁ, ଯେହେତୁ ଗୋଟେ ଜାଗାରେ 10ଟା ଗଛ ଆମେ ଲଗାଇଦେବା, ଲାଗି ଲାଗି ହେଇ ଗହଳି ହେଇଯିବ, କେହି ଖାଦ୍ୟ ଠିକ୍ ପରିମାଣରେ, ଖାଦ୍ୟ, ଜଳ ବା ପୋଷକ ଠିକ୍ ପରିମାଣରେ ପାଇବେନି କି ସୂର୍ଯ୍ୟାଲୋକ ବି ଠିକ୍ ପରିମାଣରେ ପାଇବେ ନାହିଁ। ବେଳେବେଳେ କ'ଣ ନା କେତେକ ଗଛକୁ ଉପାଡ଼ି ଘନତା କମାଇ ଦିଆଯାଏ। ଘନ, ଘନ କହିଲେ ଘଞ୍ଚ, ତ ସେଇ ଘଞ୍ଚତାଟାକୁ କମାଇ ଦିଆଯାଏ। ମାନେ ଗୋଟେ ଜାଗାରେ 10ଟା ଗଛ ଅଛନ୍ତି ପୁରା ଲଗାଲଗି ହେଇ, ତ ପାଞ୍ଚଟା ଗଛ ଉପାଡ଼ି ଦେଲେ ଆଉ ପାଞ୍ଚଟା ଗଛ ଠିକ୍ ଭାବରେ ବଢ଼ିବେ। ସେଇ ପାଞ୍ଚଟା ଗଛକୁ ଉପାଡ଼ି ଆଉ ଗୋଟେ ଜାଗାରେ ଲଗା ହେବ, ତ ଏମିତି କରାଯାଏ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିଦେବ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବ। ଆଉ ଚ୍ୟାନେଲକୁ ସମସ୍ତେ ତ ଦେଖୁଛ କିନ୍ତୁ କେହି ସବସ୍କ୍ରାଇବ୍ କରୁନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଯେବେ ବି ପକେଇବି, ସବୁ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। Thanks for watching.